ନମସ୍କାର, welcome to my YouTube channel। ମୁଁ ଅନୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ମୁଁ ଆଜି ବନାଉଛି ପାଣି କଖାରୁ ସାକରା। ତ ଏଠି ମୁଁ ପ୍ରଥମେ କଢ଼େଇରେ ପାଣି ଗରମ କରିନେଇଛି। ସେଥିରେ ଅଳ୍ପ ପାଣି କଖାରୁ ପକାଇଛି, ହାଫ୍ କେଜି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଆକୁ ସିଝିବା ପାଇଁ ଛାଡ଼ିଦେବି, ଢାଙ୍କିଦେବି। ସିଝିଲା ପରେ ଏଥିରେ ଗୋଟେ ଓଉ, ଛୋଟ ଗୋଟେ ଓଉ, ତାକୁ ରଖିଛି, ତାକୁ ଭଲସେ ସିଝେଇବି ୟା ସହିତ। ଏବେ ମୁଁ ଏଥିରେ ଅଳ୍ପ ଓଉ ପକାଉଛି। କିନ୍ତୁ ହଁ, ପାଣି କଖାରୁ ଭଲସେ ସିଝିଲା ପରେ ଓଉ ପକାଇବେ, ନହେଲେ ପାଣି କଖାରୁ ଟାଣ ହେଇଯିବ ଆଉ ଯାହାକି ସାକରାର ଟେଷ୍ଟଟା ଟିକେ ଖରାପ ହେଇଯିବ। ଏବେ ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକାଇବି। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏବେ ମୋର ପାଣି କଖାରୁ ଏବଂ ଓଉ ସିଝିକି ପୁରା ରେଡ଼ି ହେଇଛି। ଏବେ ମୁଁ ଆକୁ ଢାଳି ନେବି। ଏବେ ମୁଁ କଢ଼େଇରେ ତେଲ ଗରମ କରୁଛି। ଏଥିରେ ତିନିଟା ମୁଁ ଶୁଖିଲା ଲଙ୍କା ନେଇଛି, ଆପଣ ସେଇ ହିସାବରେ ନେବେ। ଏବେ ମୁଁ ଏଥିରେ ଅଳ୍ପ କିଛି ଫୁଟଣ ପକାଇବି। ତାପରେ ମୁଁ ସେ ଯେଉଁ ସିଝାଟାକୁ, ପାଣି କଖାରୁ ଓଉ ସିଝାଟାକୁ ଏଥିରେ ଢାଳିଦେବି। ଏଥିରେ ଟିକେ ପାଣି ଅଧିକା ଦରକାର, କାହିଁକି ନା ଯେ ମୁଁ ଏଥିରେ ଅରୁଆ ଚାଉଳ ବଟା ପକାଉଛି। ଅରୁଆ ଚାଉଳଟା ଏଥିରେ ମେନ୍। ବଟ୍ ଯଦି ଅରୁଆ ଚାଉଳ ନ ପଡ଼େ, ତାହେଲେ ସାକରାର ଟେଷ୍ଟ ଭଲ ହେବନି। ତ ମୁଁ ଏଥିରେ ପାଣି ତାପରେ ନେଇଛି। ଏବେ ଅରୁଆ ଚାଉଳକୁ ଟିକେ ବେଶୀ ଗାଢ଼ା କରି ଢାଳିବେନି। ଅରୁଆ ଚାଉଳ ଟିକେ ପତଳା ଥିବ। ବାଟିକି ତାକୁ ଯେମିତି ହିସାବରେ ବାଟିଦେଲେ, ତାପରେ ହାଲକା ଟିକେ ପତଳା କରି ଭଲସେ ତାପରେ ଢାଳିବେ। କିନ୍ତୁ ଅରୁଆ ଚାଉଳ ପକାଇଲା ପରେ ସାଙ୍ଗେ ସାଙ୍ଗେ ଚଟୁରେ ତାକୁ ବୁଲେଇବେ, ନହେଲେ ଅରୁଆ ଚାଉଳଟି ଚେକା ଚେକା ଯେଉଁ ଟାଇଟ୍ ହେଇଯିବ ପୁରା। ଏବେ ଦେଖନ୍ତୁ, ଆମର ହାଲକା ହାଲକା ଚେଞ୍ଜ ଆସୁଛି। ଆଉ ଅରୁଆ ଚାଉଳ ପକାଇଲା ପରେ ଅଳ୍ପ ଅଳ୍ପ ଜାଳ ଦେଇ ଭଲସେ ଫୁଟେଇବେ। ଏବେ ମୋର ପୁରା ରେଡ଼ି ହେଇଯାଇଛି। ମିନିମମ୍ 10 ମିନିଟ୍ ଲାଗିବ। ତାପରେ ଇଏ ଫୁଟିଲା ପରେ ଏଥିରେ ଅଳ୍ପ, ମୁଁ ଏଥିରେ ଗୋଟେ ନଡ଼ିଆ ନେଇଛି, ଗୋଟେ ନଡ଼ିଆ କୋରା ନେଇ କରି ନେଇଛି, କିଛି ନଡ଼ିଆ କୋରା ଆଉ ସ୍ୱାଦ ଅନୁସାରେ ଅଳ୍ପ ଚିନି, ଯେମିତି ଏଇଟା ଟିକେ ଚଟପଟା ହେବ, ହାଲକା ଖଟା, ହାଲକା ମିଠା ଏଇଭଳିଆ ହେବ। ତବେ ନଡ଼ିଆ କୋରା ପକାଇଲା ପରେ ମିନିମମ୍ 4 ମିନିଟ୍ ଛାଡ଼ିଦେବେ ୟାକୁ। ଅଳ୍ପ ଚିନି ପକାଇବେ ସ୍ୱାଦ ଅନୁସାରେ, ଆପଣଙ୍କୁ ଯେମିତି ଚିନି ପସନ୍ଦ। କିନ୍ତୁ ହାଲକା ମିଠା ହେଲେ ଭଲ ଲାଗିବ। ତ ଏହାକୁ ବନେଇକି ଖାଆନ୍ତୁ ଏବଂ ମୋତେ କମେଣ୍ଟ କରି କୁହନ୍ତୁ ଯେ ମୋର ଏଇ ସାକରା ପ୍ରିପାରେସନ୍ଟା କେମିତି ଲାଗିଲା ଆପଣମାନଙ୍କୁ। ନିହାତି ଟେଷ୍ଟ କରନ୍ତୁ, ଏଇଟା ବହୁତ ହି ହେଲ୍ଦି ଆଉ ସମସ୍ତଙ୍କୁ ପସନ୍ଦ ହେବ। ଧନ୍ୟବାଦ।